ସୌମ୍ୟବାବୁ ଯାହା କଥା କୁହନ୍ତି ଭଲ କଥା କୁହନ୍ତି, ଭଲ ଲୋକ, ଭଲ ଜ୍ଞାନ ଅଛି। ସେ ଯେଉଁଟା କହୁଛନ୍ତି ଷ୍ଟାଣ୍ଡ କରୁନାହାନ୍ତି, ଆଜି ଗୋଟେ କଥା କହିଲେ କାଲିକି ଫେରେ ଚେଞ୍ଜ ହେଇଯାଉଛନ୍ତି। ଏ କଥାଟା ଠିକ୍, ବଢ଼ିଆ ପଏଣ୍ଟ ସୌମ୍ୟ ପଟ୍ଟନାୟକ ଯେଉଁଟା କହିଛି, କିନ୍ତୁ କାଲି ଫେରେ ତାଙ୍କ ଷ୍ଟେଟମେଣ୍ଟ ବଦଳି ଯାଉଛି। ତାଙ୍କୁ ଯଦି ଡାକୁଛନ୍ତି ତମେ ଆସ ଟିକେ ପ୍ରେସ ଦେବ, ସେ ଚକା ପକାଇ ଦେଉଛନ୍ତି। ଏ ଷ୍ଟାଣ୍ଡଟା ଯଦି ଷ୍ଟାଣ୍ଡ ସତ କଥା କହୁଛ, ସତଟାକୁ ମାନ। ଆମେ ସତ କହୁଛୁ, ଆମକୁ କିଏ ଧମକେଇ ଦେଉଛି, କେତେ ନୋଟିସ୍ କ'ଣ ଖାତିରେ ହେଇଛି? ସେ ଲୋକଙ୍କ ପାଇଁ ଆମେ କହୁଛୁ, ଲୋକଙ୍କ ସାଥିରେ ଅଛୁ, ସଚ୍ଚା କଂଗ୍ରେସ ଲୋକ ଆମେ ଅଛୁ, ମାନେ ଆମ ପିଲା ରହିବେ ସଚ୍ଚା କଂଗ୍ରେସ ଲୋକ ନା ନାହିଁ। ଆଉ 24 ବର୍ଷ କେମିତି ରହିଲେ? କିନ୍ତୁ ଏ ଯେଉଁ ମହୁକୁ ଫୋପାଡ଼ିକିରି ନବୀନ ମହୁ ଚାଟିଆ କହିଛନ୍ତି, ସୌମ୍ୟ ସେଇଟା ଯେଉଁଟା କହିଛି ଠିକ୍ କହିଛି, ସେ ମହୁ କାମ ଦେବନି। ଏଗୁଡ଼ାକ ପାଣିଆ ମହୁ, ପ୍ରକୃତ ମହୁ ବିଜୁ ପଟ୍ଟନାୟକ ମହୁରା ଆଜି ପର୍ଯ୍ୟନ୍ତ 24 ବର୍ଷ ନବୀନ ପଟ୍ଟନାୟକ। ତାକୁ ମାଇନସ୍ କରିଦେଲେ ତୁମକୁ ଖଣ୍ଡେ ଭୋଟ୍ ମିଳିବନି।